ଜୟ ଜଗନ୍ନାଥ। ମୁଁ ନମିତା ମହାନ୍ତି, ମୋର ଓଡ଼ିଆ ବ୍ଲଗ୍ ଟିକି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଥରେ ଗୋଟାଏ ନୂଆ ଜିନିଷ ଶିଖିବା, ଯେଉଁଟାକି ଆମ ଓଡ଼ିଆ ଭାଷାରେ କୁହାଯାଏ ସାଧା ବ୍ଲାଉଜ। ଏଠି ହିନ୍ଦୀରେ କହନ୍ତି ତାକୁ ତୀରା ବ୍ଲାଉଜ, ଆଉ ଆମ ଓଡ଼ିଆରେ କୁହାଯାଏ ସାଧା ବ୍ଲାଉଜ। ସାଧା ଆଉ ତୀରା ଭିତରେ ଭିନ୍ନ ଦେଖ, ଏ ସାଧା ତୀରା ତ ଗୋଟିଏ, ଦେଖନ୍ତୁ ଯେଉଁଟାକି ଡଟ୍ ଲାଗିଥାଏ, କେବଳ ବ୍ଲାଉଜଟାରେ ଡଟ୍ ଲାଗିଥାଏ, ଦେଖାଯାଉଛି ନା ଆପଣମାନେ, ତାହାକୁ କହନ୍ତି ତୀରା ବ୍ଲାଉଜ ଏଠି ହିନ୍ଦୀରେ, କିନ୍ତୁ ଆମ ଓଡ଼ିଆରେ ସାଧା ବ୍ଲାଉଜ କୁହାଯାଏ। ସେଭଳିଆ ବ୍ଲାଉଜଟା ଆମେ କେମିତି କାଟିବା ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ପ୍ରଥମେ ଯେଉଁ ବ୍ଲାଉଜଟା ଆମକୁ ମାପ ପାଇଁ ଆସିଥିବ, ମାପ ଆସିଥିବା ବ୍ଲାଉଜଟାକୁ ଆମେ ପ୍ରଥମେ ଏଭଳିଆ ତା'ର ହୁକ ହଉ କି ବଟନ୍ ହଉ ଯାହା ବି ଥିବ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ଯାଏଁ ସବୁତକ ହୁକକୁ ଲଗାଇ ନେବା। ଲଗାଇଦେଲେ ତାପରେ ବ୍ଲାଉଜଟାକୁ ଆମେ କ'ଣ କରିବା, ଓଲଟାଇ ଦେବା। ପ୍ରଥମ କାମ ହେଉଛି ଆମର ଏଇଆ। ବ୍ଲାଉଜ କପଡ଼ା ନେଇଛି, ପଛେ କାଟିବା। ଏବେ ବର୍ତ୍ତମାନ ଆମେ କ'ଣ କ'ଣ ମାପ ନେଲେ ବ୍ଲାଉଜଟା ବନେଇ ପାରିବା ସେ ଜିନିଷଟା ଦେଖିବା। ଆଗରୁ ତ ମୁଁ ସ୍ଲିପ୍ ବନେଇବାଟା କହିସାରିଛି, କିନ୍ତୁ ବ୍ଲାଉଜର ବଡ଼ି ଯେଉଁଟା ଆଗ ପାର୍ଟ ପଛ ପାର୍ଟ ସବୁ କେମିତି ବାହାର କରିବା ସେଇ ଜିନିଷଟା ମୁଁ ଆଜି ବତେଇବି। ପ୍ରଥମେ ବ୍ଲାଉଜଟାକୁ ଏଭଳିଆ ସମ୍ପୂର୍ଣ୍ଣ ଭାବେ ଠିକ୍ସେ ତାକୁ ଫେଲେଇ ଦେବେ, ମାନେ ଖେଳେଇ ଦେବେ, ହେଲା। ଆଚ୍ଛେ ସେ କନ୍ଧା କାନ୍ଧ କାଖ ଅଣ୍ଟା ସବୁକୁ ଆଚ୍ଛେ ସେ ଏମିତି ସିଧା କରିନେବେ। ଫାଷ୍ଟରେ ବ୍ଲାଉଜ ସିଧା ହେଇଗଲା, ସିଧା ହେଇଗଲା ପରେ ଆମେ ଦେଖିବା ଆର ଲମ୍ବା ପ୍ରସ୍ତ ସବୁ କ'ଣ କେତେ ଅଛି। ଦେଖନ୍ତୁ, ଇଏ ହେଲା ଟେପ୍। ପ୍ରଥମେ ଆମେ ଏଠି ପକାଇବା, ଏ ଯେଉଁ ଦେଖୁଛନ୍ତି ନା ଏଠି ଯେଉଁ ବଟନ୍ ଲାଗିଛି, ବଟନ୍ ଯେଉଁଠି ଲାଗିଛି ଏ ବଟନ୍ ଠାରୁ କାଖ ପର୍ଯ୍ୟନ୍ତ ମାପି ନେବା। ହଁ, ବ୍ଲାଉଜଟାକୁ ଓଲଟେଇକି ପକାଇବା, ଓଲଟେଇକି ବି ପିଠି ପଟଟା, ଦେଖନ୍ତୁ ଏଇଟା ପିଠି ପଟଟା, ଆଗ ପଟଟା କେବେ ବି ମାପିବେନି, ପିଠି ପଟଟାକୁ ମାପିଲେ ଆମ ମାପ ଠିକ୍ ଆସିଥାଏ। ଦେଖନ୍ତୁ ଏ ବଟନ୍ ଠାରୁ ବ୍ଲାଉଜଟା ଦେଖୁଛନ୍ତି ନା, ଏଇଟା ବଟନ୍ ଠାରୁ ଇଏ ହେଉଛି ପ୍ରକୃତରେ ବ୍ଲାଉଜଟା 10 ଇଞ୍ଚ, ଏ ବ୍ଲାଉଜ ହେଉଛି 10 ଇଞ୍ଚର, ଆମେ ତା ଉପରେ 1.5 ଇଞ୍ଚ ପ୍ଲସ୍ କରି ନେଇଯିବା 11.5, ହେଲା। ଆସିଗଲା ଆମର 11.5, ଏଇଟା କ'ଣ ହେବ ଆମର ପ୍ରସ୍ତ। ବ୍ଲାଉଜର ଖୁଆ ଠାରୁ ଅଣ୍ଟା ପର୍ଯ୍ୟନ୍ତ, ଖୁଆ ଠାରୁ ଏଇଟା ହେଉଛି ଖୁଆ, ଖୁଆ ଠାରୁ ଅଣ୍ଟା ପର୍ଯ୍ୟନ୍ତ, ଦେଖନ୍ତୁ ଖୁଆ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଯେଉଁ ମାପ ଆସେ ସିଏ ହେବ ଆମର ଲମ୍ବା, ଯେଉଁ ଡଟ୍ ଲାଗିଥିବ ପିଠି ପଟେ ସେ ଡଟ୍କୁ ଖୁଆକୁ ଆମେ ମାପି ନେବା। ଏ ବ୍ଲାଉଜର ଲମ୍ବା ହେଉଛି 13.5 ଇଞ୍ଚ, ଦେଖନ୍ତୁ ଲମ୍ବା ହେଉଛି 13.5 ଇଞ୍ଚ, ଆଉ ଚଉଡ଼ା ହେଉଛି 10 ଇଞ୍ଚ ଥିଲା, ଆମେ ସେଥିରେ ପ୍ଲସ୍ କରିଦେଇଛନ୍ତି ଅଲରେଡ଼ି, ସେଇଟା ହେଉଛି ଆମର 11.5। ଏବେ ଆମେ ବ୍ଲାଉଜକୁ ବାହାର କରିବା, ବାକି ଜିନିଷ କେମିତି କ'ଣ କରିବା ଦେଖନ୍ତୁ। ଏବେ ବ୍ଲାଉଜକୁ ସାଇଡ଼୍ କରିଦେବା, ଏଇଟା ହେଉଛି ଅସ୍ତ୍ର ବ୍ଲାଉଜଟା, ତେଣୁକରି ମୁଁ ପ୍ରଥମେ ଅସ୍ତ୍ରକୁ କାଟିବି, ତାପରେ ବ୍ଲାଉଜକୁ କାଟିବା। ପୂର୍ବରୁ ଯେମିତି କହିଥିଲି ଏବେ ବି ସେୟା କହୁଛି ଯେ ବ୍ଲାଉଜର ଅସ୍ତ୍ର ହଉ କି ବ୍ଲାଉଜ ହଉ ତା'ର 4ଟା ପାର୍ଟ ଥାଏ, ଗୋଟେ ପଟେ ଧଳା ପଟ ଆଉ ଗୋଟେ ପଟ କଟି, ମାନେ ଦୁଇପଟ ଥାଏ ଦଢ଼ା, ଦୁଇପଟ ଥାଏ କଟିଂ, କିନ୍ତୁ ଆମେ ଦଢ଼ା ପଟଟାରେ ହିଁ ପିଠି ପାର୍ଟକୁ ଏବେ ପ୍ରଥମେ ପିଠି ପାର୍ଟ ବାହାର କରିବା, ପ୍ରଥମେ ପିଠି ପାର୍ଟଟା ବାହାର କରିବା, ଦଢ଼ା ପଟେ ହିଁ ପିଠି ପାର୍ଟକୁ ବାହାର କରିବାକୁ ପଡ଼ିଥାଏ। ତ ଯେଉଁ ଆମେ ପ୍ରସ୍ତ ମାପିଥିଲେ ନା 10 ଇଞ୍ଚ ହେଇଥିଲା, ସେଥିରେ 1.5 ଇଞ୍ଚ ପ୍ଲସ୍ କରିକି 11.5 କରିଥିଲେ, ସେ 11.5 ହିସାବରେ ଆମେ ପ୍ରଥମେ କପଡ଼ାଟାକୁ ଫୋଲ୍ଡ କରିନେବା। ହେଇଗଲା, ଆମର କପଡ଼ା ବର୍ତ୍ତମାନ ଫୋଲ୍ଡ ହେଇସାରିଛି। ତାପରେ ଆମେ ନେଇଥିଲେ ଲମ୍ବା, ଲମ୍ବାଟା କେତେ ନେଇଥିଲେ, ଆସିଥିଲା ଆମର 13.5, 13.5 ଉପରେ ଏଇଟା ଅସ୍ତ୍ର ବ୍ଲାଉଜ, ତେଣୁକରି ମୁଁ 1 ଇଞ୍ଚ ନେବି, ତଳେ 1/2 ଇଞ୍ଚ, ଉପରପଟେ 1/2 ଇଞ୍ଚ, 1 ଇଞ୍ଚର ସିଲେଇ ମାର୍ଜିନ୍ ଯିବ, ତେଣୁକରି ମୁଁ ଆକୁ 14 ଇଞ୍ଚ, 14.5 ଇଞ୍ଚରେ, 15 ମାନେ ତ ଅଧା, ତାକୁ ମୁଁ 15 କହୁଛି, ଆପଣମାନେ ବୁଝିପାରୁଛନ୍ତି ନା, 14.5 ଇଞ୍ଚରେ ଆମେ ଆକୁ ମାର୍କିଂ କରିନେଲେ। ତାପରେ କାଟିବା ଏଠି ଆମର ବେକ କଟିଂ, ଦେଖ
ହଁ ବେକ କଟିଙ୍ଗ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କାହା ପାଇଁ ଆମେ ବ୍ଲାଉଜ୍ ବନାଉଛନ୍ତି। ଯଦି ହେଲ୍ଦି ଅଛନ୍ତି ସିଏ ଅଢ଼େଇ ଇଞ୍ଚ କାଟିପାରିବେ, ନାହିଁ ଯଦି ଦୋବୁଲା ପତଳା ଅଛନ୍ତି ତେବେ 2 ଇଞ୍ଚ କଟିଂ କରିବେ। ତାପରେ ନେଇଯିବା ପ୍ରତ୍ୟେକ ମଣିଷଙ୍କର 3 ଇଞ୍ଚ ଖୁଆ, ଖୁଆଠାରୁ ଆମେ ଏଇଠି ନେବା। ଏଇଠି ବି ପୁଣି ଥରେ ମାକ୍ରିନ୍ଟା ପକ ଦେଖିବା ଠିକ୍ ଅଛି କି ନାହିଁ। 14.5 ତାପରେ ଆଜିକାଲି ବ୍ଲାଉଜ୍ରେ ସବୁ ଫ୍ୟାସନ୍ ଆସିଯାଇଛି, ପିଠି ଗୁଡ଼ାକ ଛୋଟ ଛୋଟ କରନ୍ତି, ଯେତିକି ଯାହାର ମାପ ଥିବ ଆମେ ସେତିକି ନେଇଯିବା। ବର୍ତ୍ତମାନ ଏ ବ୍ଲାଉଜ୍ଟା ଦେଖନ୍ତୁ କେତେ ଅଛି, 4.5 ଇଞ୍ଚ, 4.5 ବୁଝିଲେ, ଦେଖୁଛନ୍ତି 4.5। ସେତିକି ଆମେ ଏ ତଳପଟ ଆଡ଼ୁ ନେଇଯିବା। ସେଥିରେ ମଧ୍ୟ ନେବା ପୂର୍ବରୁ ଆମେ ଧ୍ୟାନ ଦେବା କି ଆମେ ଧ୍ୟାନ ଦେବା ଯେ ଆମର ଏଠି ବି ସିଲେଇରେ ତଳ ଉପର ଯିବ, ହାଫ୍ ହାଫ୍ ଇଞ୍ଚ ଦେଖନ୍ତୁ, 4.5 ହେଉଛି ତାଙ୍କର ମାପ ପିଠି। ତ ମୁଁ ସେତେଣୁ କରି ତଳକୁ ହାଫ୍ ଇଞ୍ଚ ଛାଡ଼ିଦେଲି, 4.5 ପକେଇଲି, ଏଠି ବି ଆଉ ହାଫ୍ ଇଞ୍ଚ ମୋର ସିଲେଇ ପାଇଁ ମାର୍ଜିନ୍ ନେଇଗଲି ହେଲା। ୟାପରେ ସେଠି ଯେମିତି 2.5 ଇଞ୍ଚ ନେଇଛନ୍ତି, ଏଠି ବି ସେମିତି 2.5 ଇଞ୍ଚର ଗୋଟେ ମାର୍କିଂ କରିବା, 11କୁ ମିଶାଇ ନେବା। ହଁ, ଏଇଟା ବି ଗୋଟେ ଜିନିଷ, ଏଇଟା 2.5 ଇଞ୍ଚ ନେଇଛନ୍ତି ମାନେ ୟାଠୁ ଠିକ୍ ଗୋଟେ 1.5 ଇଞ୍ଚ ଉପରକୁ ଆମେ ଡାଇରେକ୍ଟ 3 ଇଞ୍ଚ ପକାଇବି ସେଭ୍ କରିପାରିବା, ନାହିଁ ତ ଆକୁ ଏମିତି ଯୋଡ଼ିକି ଟିକିଏ ଫେଲେକି, ଆଜିକାଲି ଟିକିଏ ଖୋଲା ଗଳା ପିନ୍ଧିବାକୁ ଭଲ ପାଉଛନ୍ତି, ତେଣୁକରି ଆମେ ଆକୁ ଏଠି 3 ଇଞ୍ଚ ନେଇଗଲେ ଡାଇରେକ୍ଟ ଆକୁ ଆଣି ଏଠି ଆସ୍ତେ ଆସ୍ତେ ମିଶାଇଦେଲେ ଇଏ ହେଇଗଲା ଆମର ବେକର ସେପ୍। ଆଉ ଆକୁ ମିଶାଇଦେବା ସିଧା ଟେପ୍ ସାହାଯ୍ୟରେ, ବିଲକୁଲ ସିଧା କରିଦେବା ହେଲା। ତାପରେ ଏଠି ଅଛି ଆମର 3 ଇଞ୍ଚ ଖୁଆଟା, ଆମେ କାଖ ଏବେ ଓହ୍ଲେଇ ନେବା, କାଖ ଏଠି ଆମେ ଓହ୍ଲେଇବା 6 ଇଞ୍ଚ, 5 ଅଧେ ପତଳା ହେଇଥିଲେ 5 ଅଧେ, ବା ବଡ଼ ଲୋକଙ୍କର ମାନେ ଟିକିଏ ହେଲ୍ଦି ଥିଲେ, ସରି ବଡ଼ ଲୋକ ନାହିଁ, ଟିକିଏ ହେଲ୍ଦି ଥିଲେ 6 ଇଞ୍ଚ। ତାପରେ 1 ଇଞ୍ଚରେ, ଏଠି 1 ଇଞ୍ଚରେ ଆମେ ସେପ୍ ଦେବା ଏମିତି, ହେଇଗଲା। ବର୍ତ୍ତମାନ ବ୍ଲାଉଜ୍ର ପିଠି ପାର୍ଟ ଆମର ଆର୍ଟ ହେଇସାରିଛି, ଆପଣମାନଙ୍କୁ ଦେଖାଯାଉଛି ନା, ଆମେ ଏବେ କଟିଂ କରିବା ଦେଖନ୍ତୁ। ଏଠି ବି ଅଣ୍ଟା ଯାହାର ଯେତିକି ଥିବ ଏ ଜାଗାରେ ଅଣ୍ଟା ମାପ କରି କ୍ରସ୍ରେ ପକାଇବା, କିନ୍ତୁ ଆମେ ଏ ବ୍ଲାଉଜ୍ ଯାହା ପାଇଁ ମୁଁ କାଟିଛି ସେ ହେଲ୍ଦି ଅଛନ୍ତି, ତେଣୁକରି ମୁଁ କମର ପାଖରେ କଟିଂ କରୁନାହିଁ, ତଥାପି ଦେଖି ନେବା ରୁହନ୍ତୁ। ଦଶ ଇଞ୍ଚ କମର ଅଛି, 10 ଇଞ୍ଚ ତା ଉପରେ, ପ୍ରକୃତରେ କମର ଅଛି 9.5, ତା ଉପରେ ଆମେ ଡଟ୍ ଲଗାଇବା 1 ଇଞ୍ଚର, 10.5 ହେଇଗଲା, ଆଉ 1.5 ଇଞ୍ଚ ମାର୍ଜିନ୍, 10.5 11.5 ବରାବର ହେଇଗଲା ଆମର ଏଠି, ତେଣୁକରି ମୁଁ କିଛି କଟିଂ କରିନାହିଁ, 11.5 ଯେମିତି ସେମିତି ଛାଡ଼ିଦେଇଛି। କିନ୍ତୁ ଯେଉଁମାନେ ପତଳା ଥିବେ ସେମାନଙ୍କର ଏ ଅଣ୍ଟା ଜାଗାରେ ଟିକିଏ କ୍ରସ୍ କରି ଏଭଳିଆ ଯେତିକି ଥିବ, ମୁଁ ଯେମିତି ଏବେ ପ୍ଲସ୍ କହିଲି କି ଡଟ୍ ପାଇଁ ନେବେ ଗୋଟେ 1 ଇଞ୍ଚ, ଏଠି ଡଟ୍ ଲାଗିବ, ଡଟ୍ ପାଇଁ 1 ଇଞ୍ଚ, ଏପଟେ 1.5 ଇଞ୍ଚ ମାର୍ଜିନ୍, କମର ଅଣ୍ଟାର ପଖା ବ୍ୟାକ୍ ସାଇଡ଼୍ରେ ସେ ମାର୍ଜିନ୍ ପ୍ଲସ୍ କରିସାରିକି ଯାହା ବଳକା ଥିବ ତାକୁ ଏମିତି କ୍ରସ୍ରେ କାଟିଦେବା ଆମେ। ଏବେ ତ ଆମର ଆଗ ପାର୍ଟ ବାହାରି ସାରିଛି, ବର୍ତ୍ତମାନ କାଢ଼ିବା
ए सॉरी पछ पार्टटा बाहर सारी वर्तमान आम आग पार्ट को बाहर करवा देखु एटा होची साधा ब्लाउज केवल डॉट लगे ब्लाउज टारे पछ पार्टा आम जीरे नहीं जो साढ़े एगार नहीं ताठू आ गए हाफ इंच आमर कपड़ा को आगे फोल्ड करवा कहीं आग पार्ट्रे आमको डट देवा पड़ी था तेणुक हाफ इंच अधिक ना से साढ़े एगार नहीं मानने एवं ना आम बार देखने पुणी बार अच्छी हाँ बिलकुल बार अच्छी देखत हो बार इंच आम काढ़ आग पार्ट आगो पार्ट पे कम से कम जो देखिए ब्लाउज कांध ठारु खुआ पर्यंत जदि न जानी पार ब्लाउज को सीधा धरी ने माप कर देबे कांध ठारु खुआ ठारु खुआ ठारु ये जो पेट पट्टी पर्यंत प्रथम डॉट लागी जोटा से पट्टी पर्यंत एमती मापी नेले एटा होची 11 इंच अच्छी ब्लाउजटा यह भाया धरिकी मापे ये हूँ आमर एगार इंच आम उपर तले सिलेवापी बोली एक इंच नहीं जावा जोटा कि बार इंच बार साढ़े बार ने भी हम कि आम ये बार इंच ही नवा कहीं आमको हाथ काढ़ अच्छी अस्त्र गुड़ाक तो बार इंच नहीं गले बार इंच उपरे आम ये प्रथम जो काटिंट पार्टा को ताकू ही पकईदे जो कि आम बड़ आसान रे बाहरी आसो सहजरे प्रथम पार्टी बाहरी आसो काखर सेफ हो गला सेफ आम निजे निजे दबा देखता सेपट जमी नहीं भी गलाटा तो आस आसीगला आमर एटा एटा हो बेक ये हम खुआ आ लेवल आम काटिने एमती आम तो डायरेक्ट काटुचु कि देखापी मुझे मार्किंग करदेली जगटा बेकटा आग बेकटा देखिए ब्लाउज रेक अच्छी से ब्लाउज के थाए से हिसाब से ने आमको तो ब्लाउज गोटे सिलेबा माने सुनिश्चित तो गोटे माप ब्लाउज मिली थी बुझे धरी आम कटिंग करवा बाहर कर नवा देखु ये ब्लाउज रे वर्तमान अच्छी एपटे आम नहीं बेक ढाई इंच जो ढाई कि से ढाई तापर ये ने तीन इंच ठीक अच्छे इपट को छ इंच बेकर कटिंग जोटा तल भाग को बेकर छ इंच एठ भी तलपट आग पटटा टी झिकी ने ना बेक खोली जबार संभावना थाए तेणुक पछपटा आम भले खोला करने गलाटा को नहीं था अधिका किंतु ये बढ़ेबा ना जो अढ़े इंच को से अढ़े इंच नहीं जीवा सेफ करदे तापर यहाँ एक इंचर सेफ बेकर जमी पछपटे काखरे सेमती देदे आपको टेके देखो ये जो इति जो आम साढ़े मान बार इंच पकई देखु ए जगटा आम बार इंच नहीं बार इंच रे मार्किंग करते ये गोटे एक इंच ये पेट पाखे गोटे टिके ऊपर को एमती सेफ देवा बोले ब्लाउजटा भल
ସେଟିଙ୍ଗ ହେଇକି ରହିବ। ହେଇଗଲା ଆମର ଏବେ କଟିଂ, ମାନେ ମାର୍କିଂ ସରିଯାଇଛି। ବର୍ତ୍ତମାନ ଆମେ କାଟିବା, ଦେଖନ୍ତୁ। ସେ ବାହାରିଥିଲା ଆମର ପଛ ପାର୍ଟ, ଆଉ ଇଏ ହେଇଗଲା ଆଗ ପାର୍ଟ। ବର୍ତ୍ତମାନ ଆମେ ବାହାର କରିବା ହାତକୁ, ହାତ ପେଟପଟି, ଏ ଜାଗାଟାରୁ ପେଟପଟିକି ବାହାର କରିନେବା। ଦେଖନ୍ତୁ, ମୁଁ ପଟିଟାକୁ ବାହାର କରିଦେଉଛି ଫାଷ୍ଟରେ। ପଟି ମାପିବା ପାଇଁ ବି ଏଇଟା ହେଉଛି, ଦେଖନ୍ତୁ, ବୋତାମ ପଟି। ବୋତାମ ପଟି ଠାରୁ ପୁରା ତଳ ଭାଗକୁ ନ ଆସି ଆମେ, ଦେଖନ୍ତୁ, ବୋତାମ ପଟି ଠାରୁ ପୁରା ତଳ ଭାଗକୁ ନ ଆସି, ନ ଏ ପୁରା ଅଣ୍ଟାକୁ ଭାଗକୁ ନ ଆସି, ଯେଉଁ ପେଟ ଜାଗାଟା, ପେଟ ଜାଗାଟାର ମାପ ନେଲେ ଆମ ପାଇଁ ବ୍ଲାଉଜ୍ଟା ଭଲ ଫିଟିଂ ଆସିଥାଏ। ଏଠି ଆମେ ଦେଖିବା, ଚାଲନ୍ତୁ, ଏ ବ୍ଲାଉଜ୍ଟା ହେଉଛି ଆଙ୍କର, ଏ ବ୍ଲାଉଜ୍ ଅଛି 10 ଇଞ୍ଚ। ଆମେ କିନ୍ତୁ ଏପଟେ ଆମର 1.5 ଇଞ୍ଚ ମାର୍ଜିନ୍ ଲୁଡ଼ା, ତେଣୁକରି ଆମେ କେତେ ନେବା ବର୍ତ୍ତମାନ, ଲଗଭଗ ପଟିଟାକୁ ଆମେ ବାହାର କରିବା 10.5 ଇଞ୍ଚରେ। ହଁ, ଦେଖନ୍ତୁ, ଏଇଟା ତ 10 ଇଞ୍ଚ ନାହିଁ, ରୁହନ୍ତୁ, 9 ଇଞ୍ଚ, ସରି, ଭୁଲ କହିଥିଲି, 9 ଇଞ୍ଚ ପଟିଟା ଅଛି ଆମର, 9 ଇଞ୍ଚର। ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିକି ଲଗଭଗ 10.5 ଇଞ୍ଚରେ ପଟିକୁ ବାହାର କରିନେବା। 10.5 ଇଞ୍ଚର ପଟି ବାହାର କରିବା, ଚାଲନ୍ତୁ। ଏଠି ଆମେ ଦେଖିବା ଆମ କପଡ଼ା 10.5 ଇଞ୍ଚ ଅଛି କି ନାହିଁ। ଅଛି, ବରାବର ଅଛି, 10.5 ଇଞ୍ଚ। ଗୋଟେ ପଟେ ନେଇଯିବା 3 ଇଞ୍ଚ, 3.5 ଇଞ୍ଚ, ଆଉ ଗୋଟିଏ ପଟେ 4 ଇଞ୍ଚ। ଆକୁ ତାକୁ କ୍ରସ୍ କରି କଟିଂ କରିନେବା। ଦେଖନ୍ତୁ, ଆମର ପୁଣି ଥରେ ଦେଖିନେବା ଠିକ୍ ଅଛି କି ନାହିଁ ଆମର 10.5। ବିଲକୁଲ ବରାବର ଅଛି, 10.5 ଇଞ୍ଚ। ଏବେ ଏହାକୁ କ୍ରସ୍ରେ କାଟିନେବା। ବାହାରି ସାରିଛି, ଆଉ ରହିଲା ହାତ। ହାତ ପାଇଁ ଏଇ ଯେଉଁ ବଳିଥିବା କପଡ଼ାକୁ ଆମେ ହାତରେ ୟୁଜ୍ କରିବା, ହାତ ବାହାର କରିବା। ଦେଖନ୍ତୁ, ଏଠି ହାତର ଲମ୍ବା କେତେ ଅଛି। ମୁଁ ତ ଆଗରୁ ସ୍ଲିପ୍ ବାହାର କରିବାଟା ଶିଖେଇ ବତେଇ ସାରିଥିଲି, ସେମିତି ସେଇ ମେଥଡ଼୍ରେ ଆମେ ଏଇ ଜାଗାରୁ ସ୍ଲିପ୍ ବାହାର କରିବା। ଆଜି ପାଇଁ ଏତିକି, ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବା। ଥ୍ୟାଙ୍କ ୟୁ। ମୋ ଭିଡ଼ିଓ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଥ୍ୟାଙ୍କ ୟୁ କହୁଛି। ତା ସାଙ୍ଗେ ସାଙ୍ଗେ ଏତିକି କହିବି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ସବସ୍କ୍ରାଇବ୍ କରିବାରେ ବିଲକୁଲ ଭୁଲିବେନି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଲାଇକ୍, ଆଉ କିଛି କମେଣ୍ଟ କରନ୍ତୁ, ତ ଅଧିକା ଭଲ ଲାଗିବ।